ସନ୍ତୋଷ ସାହୁ ଜାରକା ନିକଟରେ ଦୁର୍ଘଟଣା ଦେଖି ଅଟକି ଯାଇ ଦେଖିଲେ ଦୁଇ ଜଣ ବ୍ୟକ୍ତି ବାଇକ୍ ବୋଲର ଧକ୍କାରେ ଲହୁଲୁହାଣ ଅବସ୍ଥାରେ ପଡ଼ିଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ କମ୍ ଆଘାତ ଲାଗିଥିବା ହେତୁ ତାଙ୍କୁ ଆଉ ଏକ ବାଇକ୍ ଯୋଗେ ପଠାଇ ଦିଆଗଲା ଏବଂ ଅନ୍ୟ ଜଣଙ୍କ ଗୋଡ଼ ଭୀଷଣ ଆଘାତ ହୋଇଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ମେଡିକାଲକୁ ପଠାଗଲା। ଯଥାସ୍ଥାନରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଏବଂ ଧର୍ମଶାଳା ଥାନା ଅଧିକାରୀଙ୍କୁ କଲ୍ କରି ଜଣାଗଲା।